ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୋକଲିଖିତ ସୁସମାଚାର 8:16-25 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ପରିବାର। କେହି ପ୍ରଦୀପ ଜାଳି ପାତ୍ର ଦ୍ୱାରା ତାହା ଘୋଡ଼ାଇ ରଖେ ନାହିଁ, କିମ୍ବା ଖଟ ତଳେ ରଖେ ନାହିଁ, ମାତ୍ର ଦୀପରୁଖା ଉପରେ ରଖେ, ଯେପରି ପ୍ରବେଶ କରିବା ଲୋକମାନେ ଆଲୋକ ଦେଖିପାରନ୍ତି। କାରଣ ଯାହା ପ୍ରକାଶିତ ନହେବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣାଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଅତଏବ କିପରି ଶୁଣୁଅଛ ସେ ବିଷୟରେ ସାବଧାନ। କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ସେ ଯାହା ନିଜର ଅଛି ବୋଲି ମନେ କରେ ତାହା ସୁଦ୍ଧା ତାହାଠାରୁ ନିଆଯିବ। ତାହାଙ୍କ ମା ଓ ଭାଇମାନେ ତାହାଙ୍କ ନିକଟକୁ ଆସିଲେ, କିନ୍ତୁ ଲୋକ ଗହଳ ହେତୁ ତାହାଙ୍କ ସାକ୍ଷାତ କରିପାରୁନଥିଲେ। ସେଥିରେ ତାହାଙ୍କୁ ଏହି ସମ୍ବାଦ ଦିଆଗଲା, ଆପଣଙ୍କର ମା ଓ ଭାଇମାନେ ଆପଣଙ୍କ ସହିତ ଦେଖା କରିବାକୁ ଇଚ୍ଛା କରି ବାହାରେ ଠିଆ ହୋଇଅଛନ୍ତି। କିନ୍ତୁ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ମୋହର ମା ଓ ଭାଇମାନେ। ସେହି ସମୟରେ ଦିନେ ସେ ଓ ତାହାଙ୍କ ଶିଷ୍ୟମାନେ ଗୋଟିଏ ନୌକାରେ ଚଢ଼ିଲେ, ଆଉ ସେମାନଙ୍କୁ କହିଲେ, ଆସ ହ୍ରଦର ଆରପାରିକି ଯିବା। ସେଥିରେ ସେମାନେ ନୌକା ଫିଟାଇ ଦେଲେ, କିନ୍ତୁ ସେମାନେ ନୌକା ବାହି ଯାଉଥିବା ସମୟରେ ସେ ଶୋଇପଡ଼ିଲେ। ସେତେବେଳେ ହ୍ରଦରେ ତୋଫାନ ହେଲା, ଆଉ ସେମାନଙ୍କ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା, ଓ ସେମାନେ ବିପଦରେ ପଡ଼ିଲେ। ସେଥିରେ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ। ଏଥିରେ ସେ ଉଠି ପବନ ଓ ପ୍ରବଳ ତରଙ୍ଗକୁ ଧମକ ଦେଲେ, ଆଉ ସେହିସବୁ ନିବୃତ ହୋଇ ସୁସ୍ଥିର ହେଲା। ପୁଣି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ବିଶ୍ୱାସ କାହିଁ? କିନ୍ତୁ ସେମାନେ ଭୀତ ଓ ଚମତ୍କୃତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ସେ ବାୟୁ ଓ ଜଳକୁ ସୁଦ୍ଧା ଆଦେଶ ଦିଅନ୍ତେ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ସତ୍ୟକୁ ନ ଲୁଚାଇ ସତ୍ୟକୁ ପ୍ରକାଶ କରିବା ନିମନ୍ତେ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଥିଲେ। ସେଥିନିମନ୍ତେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ଦୃଷ୍ଟାନ୍ତ ଗୁଡ଼ିକ ଧ୍ୟାନ ସହକାରେ ଶୁଣିବା ଆବଶ୍ୟକ ଥିଲା। ତେବେ ଯାଇ ଦୃଷ୍ଟାନ୍ତରେ ଅନ୍ତର୍ନିହିତ ଥିବା ଈଶ୍ୱରଙ୍କ ରାଜ୍ୟର ସତ୍ୟତାକୁ ଶିଷ୍ୟମାନେ ବୁଝିପାରିବେ। ଏହା ଆମେ 16 ଆଉ 18 ମଧ୍ୟରେ ଦେଖୁ। ଏହାପରେ ଯୀଶୁ କହିଲେ, ଯେ କେହି ବୁଝେ, ମାନିଥାଏ ଓ ବାକ୍ୟ ଅନୁସାରେ ବଞ୍ଚେ ସେ ଯୀଶୁଙ୍କ ପରିବାରର ସଦସ୍ୟ ଅଟେ। କିନ୍ତୁ ଶିଷ୍ୟମାନେ ଯୀଶୁଙ୍କର କଥାକୁ ସହଜରେ ବୁଝିପାରୁନଥିଲେ, ଯାହାର ଫଳସ୍ୱରୂପେ ଶିଷ୍ୟମାନେ ଯୀଶୁଙ୍କ ସହିତ ସ୍ଥିର ଭାବରେ ରହିପାରୁନଥିଲେ ଓ ଝଡ଼ରେ ଦୋହଲି ଯାଇଥିଲେ। ଯଦ୍ୟପି ଯୀଶୁ ଝଡ଼କୁ ଭର୍ତ୍ସନା କରିଥିଲେ, ଏହା ଦେଖି ଶିଷ୍ୟମାନେ ଚମତ୍କୃତ ହୋଇଯାଇଥିଲେ ଓ ଝଡ଼କୁ ଭୁଲିଯାଇ ଯୀଶୁଙ୍କ ବାକ୍ୟ ଆଡ଼କୁ ଅଧିକ ଦୃଷ୍ଟିପାତ କଲେ। 22-25 ମଧ୍ୟରେ ଏହା ଆମେ ଦେଖୁ। ଆଜିର ଏହି ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 18-25 ମଧ୍ୟରେ ପରମେଶ୍ୱର ଜାଗ୍ରତ ବିଶ୍ୱାସ ଓ ମନୋଯୋଗୀ ଶ୍ରବଣକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପରମେଶ୍ୱରଙ୍କ ବାକ୍ୟ ଉତ୍ତମ ଭାବରେ ବୁଝି ଆମ ହୃଦୟକୁ ଓ ଜୀବନକୁ ସକ୍ରିୟ ଭାବରେ ପରିବର୍ତ୍ତନ କରି ଆମ୍ଭେମାନେ ଆଜି ପରମେଶ୍ୱରଙ୍କ ବାକ୍ୟର ଶକ୍ତିକୁ ଅନୁଭବ କରିପାରିବା। କ'ଣ ମୁଁ ବାକ୍ୟକୁ ଧ୍ୟାନପୂର୍ବକ ମନୋଭାବରେ ବାକ୍ୟର ନିକଟତର ହୋଇ ବାକ୍ୟରେ ନିହିତ ପରମେଶ୍ୱରଙ୍କ ଇଚ୍ଛାକୁ ମୁଁ କ'ଣ ଅନୁସନ୍ଧାନ କରୁଅଛି କି? ଆସନ୍ତୁ ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଏହି ସ୍ଥାନରେ ଦେଖିବା। 19-21 ମଧ୍ୟରେ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ତଦନୁସାରେ କାର୍ଯ୍ୟ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ପରିବାରର ସଦସ୍ୟ ଅଟନ୍ତି।
ରକ୍ତଗତ ସମ୍ପର୍କ ଦ୍ୱାରା ନୁହେଁ, ବରଂ ଆଜ୍ଞାବହତା ଈଶ୍ୱରଙ୍କ ପରିବାରର ସଦସ୍ୟ ଓ ପିତା ଈଶ୍ୱରଙ୍କ ସନ୍ତାନ ହେବାର ମାନଦଣ୍ଡ ଅଟେ। କ'ଣ ମୁଁ ଏବେ ମଧ୍ୟ ଆଜ୍ଞାକାରିତା ବିନା ଯୋଗ୍ୟତା ଉପରେ ଅଧିକ ଗୁରୁତ୍ୱ ଦେଇ ପ୍ରଭୁଙ୍କ ସହିତ ନିଜର ସମ୍ବନ୍ଧ ବାହାରେ ଛିଡ଼ା ହୋଇନାହିଁ କି? ଆଜିର ଧ୍ୟାନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ବାକ୍ୟର ମନୋଯୋଗୀ ହୋଇ ତୁମ୍ଭଠାରେ ବିଶ୍ୱାସର ସହିତ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।